ফটো নিজ ছাড়বে গ্রুপ গ্রুপ সব হ্যাঁ হ্যাঁ মজুরি আগে আসছেন बोले गायत्री माता की परम पूज्य गुरुदेव की वंदनीय माता जी की शांति कुंज हरिद्वार की हम बदलेंगे हम बदलेंगे हम सुधरेंगे খুব বেলনি করুন হ্যাঁ স্টপ করো এটা করো তার কবଳରେ କେମିତି ଆମକୁ ଜାବୁଡ଼ି କରି ଧରିଛି ତା ଦ୍ୱାରା ଆମର ଯେ କେତେ କ୍ଷୟକ୍ଷତି ହେଉଛି ବ୍ୟକ୍ତିଗତ ନୁହେଁ ପାରିବାରିକ ତଥା ସମାଜ କ୍ଷେତ୍ରରେ ମଧ୍ୟ ଆମର କେତେ କ୍ଷୟକ୍ଷତି ହେଉଛି ତାକୁ ଆପଣମାନେ ଉପଭୋଗ କରିବେ ଆଜି ଭିଡ଼ିଓ ଜରିଆରେ। ଆଗ ଆମେ ଭାବୁଥିଲେ କୌଣସି ରାକ୍ଷସ ଉପଯୋଗୀ ତାହେଲେ ସମସ୍ତେ ଖାଇବା ଦରକାର କିନ୍ତୁ ଦେହ ପାଇଁ ଯଦି ଅନୁପଯୋଗୀ ଏହା ଆମର ଯଦି କ୍ଷତି ସାଧନ କରୁଛି ତାକୁ ଆମେ ନିଜେ ଖାଇ କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି କରୁଛି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ବିରାଟ ରାକ୍ଷସ